ବିରାଡ଼ି ବୈଷ୍ଣବ। ଗୋଟିଏ ପୁରୁଣା ରାସ୍ତାରେ ଗୋଟିଏ ବଡ଼ ଗଛଟିଏ ଥିଲା। ଗଛ ତଳେ ବବଲୁ ନାମକ ଏକ ବୁଢ଼ା ବିଲେଇ ରହୁଥିଲା। ବବଲୁ ଯିଏ ଥରେ ତା ସମୟର ସବୁଠାରୁ ଦ୍ରୁତ ଏବଂ ଚତୁର ଶିକାରୀ ଥିଲା, ଏବେ ସମୟ ସହିତ ଟିକେ ଅଳସୁଆ ଏବଂ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ତାର ଅଭ୍ୟାସ ବଦଳି ନଥିଲା। ସେ କେବଳ ଗୋଟିଏ ଜିନିଷ ଜାଣିଥିଲା, ଶିକାର କରିବା। ସେହି ଗଛରେ ଅନେକ ଛୋଟ ପକ୍ଷୀ ରହୁଥିଲେ। ସେମାନଙ୍କର ନିଜସ୍ୱ ଏକ ସୁନ୍ଦର ସମାଜ ଥିଲା। ପ୍ରତିଦିନ ସକାଳେ ସେମାନଙ୍କର ପିତାମାତା ଖାଦ୍ୟ ଖୋଜିବାକୁ ଉଡ଼ି ଯାଉଥିଲେ ଏବଂ ସେମାନଙ୍କର ଅଣ୍ଡା ଓ ଛୁଆମାନଙ୍କୁ ଏକ ବୁଢ଼ା ଅନ୍ଧ ଚଢ଼େଇ ପାଖରେ ଛାଡ଼ି ଯାଉଥିଲେ, ଯିଏ ସେମାନଙ୍କ ସମସ୍ତଙ୍କର ଯତ୍ନ ନେଉଥିଲା। ଗୋଟିଏ ଦିନ ବବଲୁ ଭାବିଲା, ଏହା ଏକ ଭଲ ସୁଯୋଗ। ଯଦି ମୁଁ ଏହି ଅନ୍ଧ ଓ ବୁଢ଼ା ପକ୍ଷୀ ସହିତ ବନ୍ଧୁତା କରିବି, ତେବେ ମୁଁ ସହଜରେ ଖାଇପାରିବି। ସେ ନିଜର ଚତୁରତାରେ ଏକ ନୂତନ ପ୍ରତିଛବି ସୃଷ୍ଟି କଲା ଏବଂ ଗଛ ପାଖକୁ ଯାଇ ଅନ୍ଧ ପକ୍ଷୀକୁ କହିଲା, ମା, ମୁଁ ବଦଳି ଯାଇଛି। ମୁଁ ଆଉ ମାଂସ ଖାଏ ନାହିଁ। ମୁଁ ଜଣେ ସନ୍ନ୍ୟାସୀ ହୋଇଯାଇଛି। ମୁଁ ଭଗବାନଙ୍କର ଧ୍ୟାନ କରୁଛି, ଭଜନ କରୁଛି, କୀର୍ତ୍ତନ କରୁଛି, ଭଲ କଥା କହୁଛି, ଗଛର ଫଳ ଫୁଲ ଖାଇ ବଞ୍ଚୁଛି। ଅନ୍ଧ ପକ୍ଷୀଟି ତା କଥାରେ ବିଶ୍ୱାସ କଲା। ଓ ବା, ତୁମେ ଏକ ଜଣେ ସନ୍ଥ ହୋଇଗଲଣି। ମୁଁ ଜାଣି ଖୁସି ଯେ ତୁମେ ପିଲାମାନଙ୍କର ଯତ୍ନ ନେବାରେ ମୋତେ ସାହାଯ୍ୟ କରିବ। କିନ୍ତୁ ବବଲୁ ମନରେ ଅନ୍ୟ କିଛି ଚାଲିଥିଲା। ଧୀରେ ଧୀରେ ଯେତେବେଳେ ପିତାମାତା ପକ୍ଷୀମାନେ ଚାଲି ଯାଉଥିଲେ, ବବଲୁ ଅନ୍ଧ ପକ୍ଷୀର ବିଶ୍ୱାସର ସୁଯୋଗ ନେଇ ଛୋଟ ପିଲାଙ୍କୁ ଗୋଟିଏ ପରେ ଗୋଟିଏ ଖାଇଯାଉଥିଲା। ଅନ୍ଧ ପକ୍ଷୀ କିଛି ବୁଝିପାରୁନଥିଲା ଏବଂ ବବଲୁ ପ୍ରତ୍ୟେକ ଥର କିଛି ନା କିଛି ବାହାନା କରୁଥିଲା। ଗୋଟିଏ ଦିନ ଗୋଟିଏ ମା ପକ୍ଷୀ ଦେଖିଲା ଯେ ତାର ଛୁଆ ନିଖୋଜ ଅଛି। ତା ପରଦିନ ଅଧିକ ପିଲା ଗାୟବ ହେବାକୁ ଲାଗିଲେ। ସମସ୍ତ ପକ୍ଷୀ ଚିନ୍ତିତ ହୋଇଗଲେ। ସେମାନେ ଏକାଠି ତଦନ୍ତ କଲେ ଏବଂ ତାପରେ ସତ୍ୟ ପ୍ରକାଶ ପାଇଲା। ସମସ୍ତେ ଜାଣିପାରିଲେ ଯେ ସନ୍ଥ ବୋଲି ଅଭିନୟ କରୁଥିବା ବିଲେଇଟି ପ୍ରକୃତ ଅପରାଧୀ। ତାପରେ କ'ଣ ବାକି ରହିଲା? ସମସ୍ତ ପକ୍ଷୀ ମିଶି ବିଲେଇଟିକୁ ଆକ୍ରମଣ କଲେ। ସେମାନଙ୍କ ଥଣ୍ଟରେ ଆଘାତ କରି ତାକୁ ଆହତ କଲେ। ବବଲୁ ଖସିଯିବାକୁ ବହୁ ଚେଷ୍ଟା କଲା, କିନ୍ତୁ ଶେଷରେ ସେ ଗଛରୁ ପଡ଼ି ମରିଗଲା। ନୀତି ଶିକ୍ଷା: ମିଛ ଏବଂ ପ୍ରତାରଣା ଅଧିକ ଦିନ ସ୍ଥାୟୀ ହୁଏ ନାହିଁ। ସତ୍ୟ ଏବଂ ଏକତା ହେଉଛି ସବୁଠାରୁ ବଡ଼ ଶକ୍ତି। ହାଏ ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟୋରିଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଅନେକ ଆହୁରି ନୂଆ ନୂଆ ଷ୍ଟୋରି ଦେଖିବା ଓ ଶୁଣିବା ପାଇଁ। ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଷ୍ଟୋରିକୁ ପୁରା ଦେଖିଥିବାରୁ ଧନ୍ୟବାଦ।